ସରକାରଙ୍କର ଯୋଉ COVID-19 ଯୋଉ ଗାଇଡ଼ଲାଇନ୍ସ ଅଛି ତାଙ୍କୁ ବର୍ତ୍ତମାନ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ଆମର ସବୁଡ଼ି ପଦମପୁର ସବୁଡ଼ିଜନର ସମସ୍ତ ସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅତି ଏମର୍ଜେନ୍ସି ନହେଲେ ଘରୁ ବାହାରନ୍ତୁ ନାହିଁ, କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ୍ତୁ, ମାସ୍କଟା ସବୁବେଳେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଜମା ବାହାରନ୍ତୁ ନାହିଁ ଏବଂ ନିୟମଟା ଭଲ ଭାବରେ ପାଳନ କରନ୍ତୁ। ବର୍ତ୍ତମାନ ସିଚୁଏସନ୍ରେ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ଠିକ୍ ଭାବରେ ପାଳନ କରନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ ଏବଂ ଘରେ ରହନ୍ତୁ।